ପ୍ରେମିକା ନେଇଗଲା ପ୍ରେମିକର ଜୀବନ। ପ୍ରେମ ଛଡ଼ାଇ ନେଲା 21 ବର୍ଷୀୟ ଯୁବକର ଜୀବନ। ଯାହାକୁ ଭଲ ପାଉଥିଲା, ସେ ମାରି ଟାଙ୍ଗି ଦେଇ ଚାଲିଗଲା। ପ୍ରେମ ପାଇଁ ବାପା ମାଙ୍କଠୁ ପୁଅକୁ ଛଡ଼ାଇ ନେଲା ପ୍ରେମିକା। ଘରକୁ ଆସିବ ପୁଅର ମୃତ ଶରୀର। ଯୁବଗୋଷ୍ଠୀଙ୍କୁ ଘାରିଛି ପ୍ରେମ ନିଶା। ପ୍ରେମ ନିଶା ପାଇଁ ଆଜି ବାପା ମାଙ୍କଠାରୁ ଅଲଗା ହୋଇଗଲା ପୁଅ। କାନ୍ଦି କାନ୍ଦି କହୁଛନ୍ତି, ମୋ ପୁଅକୁ ତା ପ୍ରେମିକା ଆସି ମାରି ଚାଲିଗଲା। ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କାଙ୍ଗୁଲାଗୁଡ଼ି ସାହି ନିକଟରେ ପ୍ଲାଷ୍ଟିକ ଗୋଦାମରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ଜଣଙ୍କ ହେଲେ ସରଧାପୁର ଗ୍ରାମର ଅଜୟ ସେଠୀଙ୍କ ପୁଅ ରିଙ୍କୁ ସେଠୀ, ବୟସ 21। କିଛିଦିନ ହେବ ପୁଅ ପ୍ଲାଷ୍ଟିକ ଗୋଦାମରେ ରହି କାମ ବେଳେ ଗୁରୁବାର ରାତିରେ ସେଠାରେ ପୁଅ ରହି କାମ ଦେଖିଥିଲା। ସେତିକି ବେଳେ ରିଙ୍କୁର ପ୍ରେମିକା ଘର ଭିତରକୁ ଚାଲିଗଲା। ଭିତରେ କଣ କଲା, କିଛି ଜଣାପଡ଼ିଲା ନାହିଁ। କିଛି ସମୟ ପରେ ଜଣେ ଦେଖିଲା ବେଳକୁ ରିଙ୍କୁ ଗୋଡ଼ ତଳେ ଲାଗିଛି ଗାମୁଛା ଓହଳାଇ ଦିଆଯାଇଛି। ଏହା ଦେଖି ପରିବାର ଲୋକେ ଅଭିଯୋଗ କରିଛନ୍ତି କି ରିଙ୍କୁ ପ୍ରେମିକା ତାକୁ ମାରି ଘରେ ଗାମୁଛାରେ ଟାଙ୍ଗି ଦେଇ ଚାଲିଯାଇଛି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରେମିକ ମାରି ଟାଙ୍ଗି ଦେଇଛି ନା ନିଜେ ଆତ୍ମହତ୍ୟା କରିଛି, ପରେ ଜଣାପଡ଼ିବ। Bureau report, Angul TV.